ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମେଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେହିପରି ଆପଣା ଆପଣା ହୃଦୟ କଠିନ ନ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ପୁନର୍ବାର ସେ ସୁଯୋଗ ଦେଇଛନ୍ତି ଆଉ ଆଜି ସେ ଆମମାନଙ୍କୁ ସେ ତାଙ୍କ ବାକ୍ୟ ଦ୍ୱାରା ସେ କହୁଛନ୍ତି, ଆଜି ଯଦି ତୁମେ ତାହାଙ୍କର ବାଣୀ ଶୁଣ। ଆମମାନଙ୍କ ପରମେଶ୍ୱର ପ୍ରତିଦିନ କଥା କହିବା ପରମେଶ୍ୱର ଅଟନ୍ତି। ସେ ପ୍ରଥମ ଦିନ କଥା କହିଲେ କିଛି ହେଲା, ଦ୍ୱିତୀୟ ଦିନ କଥା କହିଲେ କିଛି ହେଲା, ତୃତୀୟ ଦିନ କଥା କହିଲେ କିଛି ହେଲା। କାରଣ ପରମେଶ୍ୱର ଯେଉଁ ସମୟରେ ଆମ ଜୀବନରେ କଥା କୁହନ୍ତି ଆଉ ସେ କଥାକୁ ଆମେ ମାନୁ, ତାହା ହେଲେ ଆମ ଜୀବନରେ କିଛି ହୁଏ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ସାମର୍ଥ୍ୟ ରହିଅଛି। ପ୍ରିୟମାନେ, ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗଟି ହେଲା ପ୍ରତ୍ୟେକ ଖ୍ରୀଷ୍ଟିଆନ ବା ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଏହା ନିହାତି ଜାଣିବା ଆବଶ୍ୟକ ରହିଛି। ପ୍ରସଙ୍ଗଟି ହେଲା ପ୍ରତ୍ୟେକ ବିଶ୍ୱାସୀ ଏହା ନିହାତି ଜାଣିବାର ଆବଶ୍ୟକ ରହିଛି। ମୁଁ ଅଳ୍ପ କେତେଟା ପଏଣ୍ଟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦୁନିଆରେ ଅନେକ ବିଷୟ ଘଟୁଛି, ଆସ୍ଥା ଦିନମାନଙ୍କର ଅନେକ ବିଷୟ ମଧ୍ୟ ଘଟିବ। ଯଦି ଆମେ ସେହିସବୁ ବିଷୟ ଗୁଡ଼ିକ ଜାଣୁ ନ ଜାଣୁ, ଆମକୁ ଏତେ ଫରକ ପଡ଼ିବ ନାହିଁ। ମାତ୍ର ବାଇବଲରେ ଏ ପ୍ରକାର କେତେଟା ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ରଖିବା ପାଇଁ ଚାହେଁ, ଯାହାକି ଆମ ପ୍ରତ୍ୟେକ ଜଣକୁ ସେହି ବିଷୟ ଜାଣିବାର ଆବଶ୍ୟକ ରହିଛି। ଆପଣମାନେ ମୋ ସହିତ ପ୍ରଥମ ପିତର ତାହାର 3 ଅଧ୍ୟାୟ 15 ପଦ ପଢ଼ିବା। ପ୍ରଥମ ପିତର 3 ଅଧ୍ୟାୟ 15 ପଦ। କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ, କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ। ପ୍ରିୟମାନେ, ଏହି ସ୍ଥାନରେ ସାଧୁ ପିତର ସେ ଆମମାନଙ୍କୁ ସେ କହନ୍ତି, ସେ ବିଶ୍ୱାସୀମାନଙ୍କୁ ସେ ଏହି କଥା କହନ୍ତି ଯେ ଆମମାନଙ୍କର ଭରସା ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ କାହିଁକି ଆମେ ଭରସା ରଖିଛୁ। ଯଦି ଏହି ବିଷୟରେ ଆମକୁ ଖ୍ରୀଷ୍ଟିଆନ ଲୋକ ହୁଅନ୍ତୁ କି ଅଣ ଖ୍ରୀଷ୍ଟିଆନ ଲୋକ ହୁଅନ୍ତୁ, ସକାଳେ ହେଉ କି ସନ୍ଧ୍ୟାରେ ହେଉ କି ରାତିରେ ହେଉ, ଯେଉଁ ଦିନ ହେଉ, ଯଦି ଆମକୁ ପଚାରନ୍ତି, ତାହେଲେ ପ୍ରତ୍ୟେକ ସମୟରେ ଆମେ ଆମର ଭରସା ସମ୍ବନ୍ଧରେ ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ ରହିବାର ଅଛି। ଆମେ କାହିଁକି ଖ୍ରୀଷ୍ଟଙ୍କ ଠାରେ ଭରସା କରୁଛୁ? ଦୁନିଆରେ ଅନେକ ମହାପୁରୁଷ, ଅନେକ ଦେବୀ ଦେବତା, ଅନେକ ବିଷୟ ରହିଛି, ହେଲେ ମଧ୍ୟ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ କାହିଁକି ଭରସା କରୁଛୁ? କାହିଁକି ତାହାଙ୍କଠାରେ ବିଶ୍ୱାସ ରଖିଛୁ? ଅନ୍ୟ କାହା ଉପରେ ଆମେ କାହିଁକି ରଖିନୁ? ଏହି ବିଷୟରେ ଆମେ କହିବାର ନିହାତି ଆବଶ୍ୟକ। କିଏ କହିପାରିବ? ଯେ ଜାଣିଥିବ। ସେଥିପାଇଁ ସାଧୁ ପିତର ସେ ଆମମାନଙ୍କୁ କହନ୍ତି, ତୁମେ ଜାଣ ତୁମେ କାହିଁକି ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଛ। ଆଉ ତୁମେ ଜାଣିବା ପରେ ଯଦି କେହି ତୁମକୁ ପଚାରନ୍ତି, ତାହେଲେ ତୁମେ ତାହାଙ୍କୁ ଉତ୍ତର ଦେଇପାରିବ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି ବିଷୟ ମୁଁ ଜାଣିଛି, ମୁଁ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଭରସା କରୁଅଛି। ଏହା ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ମୁଁ ଜାଣିପାରିଲି ଯେ ମୁଁ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଭରସା ରଖିଛି। ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇ ଖ୍ରୀଷ୍ଟିଆନ ହେଇନାହିଁ ବା ଅନ୍ୟ କୌଣସି କାରଣ ପାଇଁ ଖ୍ରୀଷ୍ଟିଆନ ହେଇନାହିଁ। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣି ମୁଁ ଖ୍ରୀଷ୍ଟିଆନ ହେଇଛି, ଜାଣି ମୁଁ ତାଙ୍କୁ ଭରସା କରୁଅଛି। ମୁଁ ଅନ୍ଧ ଭାବରେ ତାଙ୍କ ଉପରେ ମୁଁ ଭରସା କରୁନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ଯୋହନ ଲିଖିତ ସୁସମାଚାର ତାହାର 14 ଅଧ୍ୟାୟର 6 ପଦରେ ସେ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହନ୍ତି, ମୁଁ ହିଁ ପଥ। ମୁଁ ଗୋଟିଏ ପଥ ସେ କହୁନାହାନ୍ତି। ଯଦି ତୁମେ ପିତାଙ୍କ ନିକଟକୁ ଯିବା ପାଇଁ ଚାହୁଁଛ, ତାହେଲେ ଅନ୍ୟ କୌଣସି ମାର୍ଗରେ ତୁମେ ଯାଇପାରିବ ନାହିଁ। ଅନ୍ୟ କୌଣସି ମାର୍ଗ ନାହିଁ। ଦୁନିଆର ଲୋକ ଆମକୁ କହନ୍ତି ଯେ ଆମମାନଙ୍କର ଲକ୍ଷ୍ୟ ଗୋଟେ, ମାତ୍ର ଆମମାନଙ୍କର ମାର୍ଗ, ଆମମାନଙ୍କର ରାସ୍ତା ଭିନ୍ନ ଭିନ୍ନ। ଏହା ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ଆମେ ଯଦି ଗୋଟେ ଅଲଗା ରାସ୍ତାରେ ଚାଲୁଛୁ, ତାହେଲେ ଆମମାନଙ୍କର ଲକ୍ଷ୍ୟ ମଧ୍ୟ ଅଲଗା ରହିବ।
ଯଦି ଆମେ ପିତାଙ୍କ ନିକଟକୁ ଯିବା ପାଇଁ ଚାହୁଁଛୁ ତାହେଲେ ଗୋଟିଏ ହିଁ ମାର୍ଗ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେହି ମାର୍ଗ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦୁନିଆର ସେ ଏକମାତ୍ର ବ୍ୟକ୍ତି ଯିଏକି କୁମାରୀ ଗର୍ଭରୁ ଜାତ। ଦୁନିଆରେ ଆଉ କେହି ନାହାନ୍ତି କି କେହି ଆଜି ଯାଏଁ ସେମାନେ ଦାବି କରିନାହାନ୍ତି ଯେ ମୁଁ ଗୋଟେ କୁମାରୀ ଗର୍ଭ ବା ସ୍ୱାମୀ ସ୍ତ୍ରୀଙ୍କର ମିଳନ ବିନା ମୁଁ ଜନ୍ମ ହେଇଛି। ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଆଶ୍ଚର୍ଯ୍ୟ ଅଟେ। କାରଣ এই ଆଜି ଯାଏଁ କୌଣସି ଧର୍ମ ନେତା, କୌଣସି ପ୍ରକାର ବ୍ୟକ୍ତି ଏହି ପୃଥିବୀ ପୃଷ୍ଠରେ ଆସି ସେ କେବେ କହିନାହାନ୍ତି ଯେ ମୁଁ ସମଗ୍ର ଜଗତ ମାନବ ଜାତିର ପାପ ନିମନ୍ତେ ମୃତ୍ୟୁବରଣ କରିବାକୁ ଯାଉଅଛି। ଯିଏ ଆସିଲେ ନିଜ ପାପ ନିମନ୍ତେ ମୃତ୍ୟୁବରଣ କଲେ, ଆଉ ଏଥିପାଇଁ ମୁଁ ଖ୍ରୀଷ୍ଟଙ୍କ ଉପରେ ଭରସା ରଖିଛି। ସେ ମୋ ପାପରୁ ଉଦ୍ଧାର କରିବା ପାଇଁ ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଆଉ ତାହା କେବଳ ନୁହେଁ, ସେ ମୃତ୍ୟୁକୁ ଜୟ କରି ସେ ଉଠି ଅଛନ୍ତି। ଆଜି ଯାଏଁ କୌଣସି ବ୍ୟକ୍ତି ମୁଁ ମୃତ୍ୟୁକୁ ଜୟ କରି ଉଠିଛି କହିନାହାନ୍ତି, କାରଣ କେହି ମଧ୍ୟ ମୃତ୍ୟୁକୁ ଜୟ କରି ଉଠି ନାହାନ୍ତି। ଯେଉଁମାନେ ମୃତ୍ୟୁବରଣ କଲେ ସେମାନଙ୍କର କବର ଏହି ସ୍ଥାନରେ ଅଛି, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କବର ଶୂନ୍ୟ ଅଟେ। ଏହି ପୃଥିବୀ ପୃଷ୍ଠରେ କେବଳ ଜଣେ ବ୍ୟକ୍ତିଙ୍କର କବର ଶୂନ୍ୟ ଅଟେ, ତାହା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର। ଆଉ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରୁଛନ୍ତି, ସେ ଯେଉଁ ସମୟରେ ମେଘମାଳାରେ ଆଗମନ କରିବେ, ତାଙ୍କୁ ବିଶ୍ୱାସକାରୀ ଭାଇ ଭଉଣୀମାନଙ୍କର ମଧ୍ୟ କବର ଶୂନ୍ୟ ହେଇଯିବ, ଆଉ ସେ ଆମକୁ ନେବା ପାଇଁ ଆସୁଛନ୍ତି। ଆଉ ଏ ପୃଥିବୀ ପୃଷ୍ଠରେ କିଏ ଆସୁଛନ୍ତି କିଏ ନାହିଁ ଏହା ଆମକୁ ଜାଣିନାହୁଁ। ଆମେ କିଏ କହିନାହାନ୍ତି ମୁଁ ପୁନର୍ବାର ଆସିବି ବୋଲି, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପୁନର୍ବାର ସେ ଆସୁଅଛନ୍ତି। ଏଥିପାଇଁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ମୁଁ ଭରସା ରଖୁଛି। ଆଉ ଏ ପ୍ରକାର ବ୍ୟକ୍ତି କିଏ ଅଛନ୍ତି କି? କେହି ନାହାନ୍ତି ଏ ଦୁନିଆରେ ଯିଏ କହିବେ ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ଲୋକ କହିପାରନ୍ତି ମୁଁ ତୁମକୁ ସତ୍ୟର ମାର୍ଗ ଦେଖାଇ ପାରିବି, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ନାହିଁ ମୁଁ ତୁମକୁ ସତ୍ୟର ମାର୍ଗ ଦେଖାଇବି। ସେ କହିଲେ ମୁଁ ମାର୍ଗ, ମୁଁ ହିଁ ସତ୍ୟ। ଏଥିପାଇଁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଭରସା ରଖୁଛି। ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଏହା ନିହାତି ଜାଣିବାର ଆବଶ୍ୟକ ରହିଛି ଯେ ଆମେ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଭରସା ରଖିଛୁ। ଆଉ ଯଦି କେହି ଆମକୁ ପଚାରେ ତାହେଲେ ପ୍ରତ୍ୟୁତ୍ତର ଦେବା ନିମନ୍ତେ ମଧ୍ୟ ଆମେ ପ୍ରସ୍ତୁତ ରହିବାର ଅଛି। ଆପଣଙ୍କ ନିକଟରେ ମୁଁ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ, ଯାହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାଣିବାର ଆବଶ୍ୟକ ରହିଛି। ତାହା ହେଲା ଆମକୁ ପରିତ୍ରାଣ ପାଇବାକୁ ହେଲେ ବା ପରିତ୍ରାଣ ପ୍ରାପ୍ତ କରିବାକୁ ହେଲେ ଆମକୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ସୁସମାଚାର ଠାରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। କେବଳ ମନ ପରିବର୍ତ୍ତନ କଲେ ଆମକୁ ପରିତ୍ରାଣ ମିଳିବ ନାହିଁ, କି କେବଳ ବିଶ୍ୱାସ କଲେ ଆମକୁ ପରିତ୍ରାଣ ମିଳିବ ନାହିଁ। ଆମକୁ ପ୍ରଥମେ ମନ ପରିବର୍ତ୍ତନ, ତାପରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ମନ ପରିବର୍ତ୍ତନ ଅର୍ଥ କ'ଣ? ଏ ପ୍ରକାର ଗୋଟେ ସମୟ ଥିଲା ଆମେ ପରମେଶ୍ୱରଙ୍କୁ ପିଠି କରି ଜଗତ ଆଡ଼େ ମୁହଁ କରିଥିଲୁ। ମନ ପରିବର୍ତ୍ତନର ଅର୍ଥ ହେଲା ଯେ ଜଗତ ଆଡ଼େ ପିଠି କରି ପ୍ରଭୁଙ୍କ ଆଡ଼କୁ ଆମେ ମୁହଁ କରିବାର ଅଛି। ଆଉ ବିଶ୍ୱାସ ହେଲା ସେ ଯେଉଁ ପରିତ୍ରାଣ, ଯେଉଁ ଉଦ୍ଧାର ଆମକୁ ଦେଉଛନ୍ତି, ବିଶ୍ୱାସର ହାତ ବଢ଼େଇ ସେହି ପରିତ୍ରାଣକୁ ଆମମାନେ ଗ୍ରହଣ କରିବାର ଅଛି। ଆମକୁ ପରିତ୍ରାଣ ଯଦି ପାଇବାର ଅଛି, ଉଦ୍ଧାର ପାଇବାର ଅଛି, ତାହେଲେ ଆମକୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ ଆଉ ବିଶ୍ୱାସ କରିବାକୁ ପଡ଼ିବ। ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟର 15 ପଦ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଆଜି ଖ୍ରୀଷ୍ଟିଆନ ସମାଜରେ ଅଧିକ ଗୁରୁତ୍ୱ ଦିଆଯାଉଛି ବିଶ୍ୱାସକୁ। ବିଶ୍ୱାସକୁ ଗୁରୁତ୍ୱ ଦେବା କଥା ନୁହେଁ, ଏକଥା ମୁଁ କହୁନାହିଁ, ମାତ୍ର ଆମେ এই ଦୁଇଟା ବିଷୟକୁ ଆମେ ଅଲଗା କରିପାରିବା ନାହିଁ। ଯଦି ଆମକୁ ଉଦ୍ଧାର ଦରକାର, ପରିତ୍ରାଣ ଦରକାର, ତାହେଲେ ଆମକୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ତାପରେ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବା ସୁସମାଚାରରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ନହେଲେ ଆମକୁ ପରିତ୍ରାଣ ମିଳିବ ନାହିଁ। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଜାଣିବାର ନିହାତି ଆବଶ୍ୟକ ରହିଛି। ପ୍ରେରିତ ପୁସ୍ତକ ତାହାର 20 ଅଧ୍ୟାୟ 20 ପଦ ଆଉ 21 ପଦ, କିପରି କୌଣସି ହିତକର ବିଷୟ ତୁମ୍ଭମାନଙ୍କ ନିକଟରେ ଜଣାଇବାକୁ ପୁଣି ପ୍ରକାଶରେ ଓ ଘରେ ଘରେ ତୁମ୍ଭମାନଙ୍କୁ ଶିକ୍ଷା ଦେବାକୁ ସଂକୁଚିତ ନ ହୋଇ ଈଶ୍ୱରଙ୍କ ପ୍ରତି ମନ ପରିବର୍ତ୍ତନ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ପ୍ରତି ବିଶ୍ୱାସ ବିଷୟରେ ଜିହୁଦୀ ଓ ଗ୍ରୀକମାନଙ୍କ ନିକଟରେ ସାକ୍ଷ୍ୟ ଦେଇଥିଲି, ତାହା ତୁମ୍ଭେମାନେ ଜାଣ। କାରଣ ପରିତ୍ରାଣ ପ୍ରାପ୍ତ ହେବାର ଅଛି, ତାହେଲେ ଆମକୁ ମନ ପରିବର୍ତ୍ତନ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଅଛି।
ଏହା ସାଧୁ ପାହୁଲ ଯେଉଁ ସ୍ଥାନରେ ଗଲେ ମଧ୍ୟ ସେ ପ୍ରଚାର କରୁଥିଲେ। ଆଜି ଖ୍ରୀଷ୍ଟିଆନ ସମାଜରେ ଦୁଇଟାକୁ ଅଲଗା କରାଯାଇଛି, ଯାହାଦ୍ୱାରା କି ଆମେ ପରିତ୍ରାଣ ପାଇପାରିବା ନାହିଁ। ଖ୍ରୀଷ୍ଟିଆନ ବିଶ୍ୱାସୀ ସେମାନେ ଅନେକ ଦିନ ଧରି ଚର୍ଚ୍ଚରେ ରହନ୍ତି, ଖ୍ରୀଷ୍ଟିଆନର ବିଭିନ୍ନ ପ୍ରକାର ରୀତିନୀତି ଗୁଡ଼ିକ ପାଳନ କରନ୍ତି, ତାପରେ ସେମାନଙ୍କ ଜୀବନରେ ଗୋଟିଏ ବ୍ୟାକସ୍ଲାଇଡିଂ ଦେଖାଯାଏ। ଯେଉଁ ବିଷୟ ଗୁଡ଼ିକ ସେମାନଙ୍କ ଜୀବନରେ ଦେଖାଯିବା ଉଚିତ ନୁହେଁ, ସେହିସବୁ ବିଷୟ ଗୁଡ଼ିକ ଦେଖାଯାଏ। ଆମକୁ ପରିତ୍ରାଣ ପାଇବାର ଅଛି, ତାହା ହେଲେ ଉଦ୍ଧାର ପାଇବାର ଅଛି। ମନ ପରିବର୍ତ୍ତନ ଆଉ ବିଶ୍ୱାସ ଏଇ ଦୁଇଟି ନଥିଲେ ଆମେ ଉଦ୍ଧାର ପାଇପାରିବା ନାହିଁ। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ନିହାତି ଜାଣିବାର ଆବଶ୍ୟକ। ମୁଁ ତୃତୀୟ ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପାଇପାରିବା ଏଫେସୀୟ ପୁସ୍ତକ ତାହାର 5 ଅଧ୍ୟାୟର 18 ପଦ। ଏଫେସୀୟ ପୁସ୍ତକ 5 ଅଧ୍ୟାୟ 18 ପଦ। ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ତୃତୀୟ ବିଷୟ ଯେ ଏହା ଆମେ ନିହାତି ଜାଣିବାର ଆବଶ୍ୟକ ଯେ ଆମକୁ ଆତ୍ମାରେ ପୂର୍ଣ୍ଣ ହେବାର ଆବଶ୍ୟକ। ପ୍ରଥମ ବିଷୟ, ଆମେ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଭରସା କରୁଛୁ ତାହା ଆମେ ଜାଣିବାର ଆଉ ଅନ୍ୟକୁ ମଧ୍ୟ କିଏ ପଚାରିଲେ କହିବାର। ଦ୍ୱିତୀୟ ବିଷୟ, ଆମକୁ ମନ ପରିବର୍ତ୍ତନ ଆଉ ବିଶ୍ୱାସ, ଏହା ଦ୍ୱାରା ଆମେ ପରିତ୍ରାଣ ପାଇପାରିବା। ଯେମିତିକି ନେଗେଟିଭ ଆଉ ପଜିଟିଭ ଦୁଇଟା ୱାୟାର ଗୋଟିଏ ବଲ୍ବରେ ଯଦି ମିଶେ ତାହେଲେ ସେ ଲାଇଟଟା ଲାଗେ। ସେହି ପ୍ରକାର ଆମେ ମନ ପରିବର୍ତ୍ତନ ଆଉ ବିଶ୍ୱାସ କରିବା ଦ୍ୱାରା ଆମେ ପରିତ୍ରାଣ ପାଇପାରିବା। ତୃତୀୟ ବିଷୟ, ଆମକୁ ପବିତ୍ର ଆତ୍ମାରେ ଆମକୁ ପୂର୍ଣ୍ଣ ହେବାର ଅଛି। ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ନ ହୋଇ ଆମେ ଗୋଟିଏ ଖ୍ରୀଷ୍ଟୀୟ ଜୀବନଯାପନ ଆମେ କରିପାରିବା ନାହିଁ। ଆମକୁ ଯଦି ଗୋଟିଏ ପ୍ରକୃତ ଖ୍ରୀଷ୍ଟିଆନ ଜୀବନଯାପନ କରିବାର ଅଛି ତାହେଲେ ଆମକୁ ପ୍ରତିଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ରୋମିଓ ପୁସ୍ତକ ତାହାର 5 ଅଧ୍ୟାୟ, ରୋମିଓ ପୁସ୍ତକ 5 ଅଧ୍ୟାୟ 5 ପଦରେ ଏହି ପ୍ରକାର ଲେଖାଯାଏ, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ପବିତ୍ର ଆତ୍ମା ଯେଉଁ ସମୟରେ ଆମ ଜୀବନରେ ଆସନ୍ତି ଆମକୁ ଈଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ କରିଦିଅନ୍ତି, ଯାହାଦ୍ୱାରା କି ଆମେ ଈଶ୍ୱରଙ୍କୁ ସବୁଠାରୁ ଅଧିକ ଆମେ ପ୍ରେମ କରୁ। କାରଣ ପବିତ୍ର ଆତ୍ମା ଆମ ଜୀବନରେ ଈଶ୍ୱରଙ୍କର ପ୍ରେମ ଆମ ହୃଦୟରେ ପରିବ୍ୟାପ୍ତ ସେ କରିଦିଅନ୍ତି, ଯାହାଦ୍ୱାରା କି ଆମେ ପରମେଶ୍ୱରଙ୍କୁ ସବୁଠୁ ଅଧିକ ପ୍ରେମ ଆମେ କରିପାରୁ। ଆଉ ତାହା ସହିତ ଆମେ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ପ୍ରେମ କରିପାରୁ। ବିନା ପବିତ୍ର ଆତ୍ମାରେ ଆମେ ଏହି ପ୍ରକାର ଆମେ କରିପାରିବା ନାହିଁ। ଆମକୁ ପ୍ରତିଦିନ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡ଼ିବ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ବା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଲୁକ ଲିଖିତ ସୁସମାଚାର 9 ଅଧ୍ୟାୟ 23 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ ଚାହୁଁଛୁ, ଆମେ ନିଜକୁ ଅସ୍ୱୀକାର ନ କଲେ, ନିଜକୁ ନାହିଁ ନ କହିଲେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଆମେ ଚାଲିପାରିବା ନାହିଁ। ଆଜି ଅନେକଙ୍କର ଜୀବନରେ ସେ ପଛଘୁଞ୍ଚା ଥଣ୍ଡାପଣ କାହିଁକି? ସେମାନେ ନିଜକୁ ଅସ୍ୱୀକାର କରିପାରନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଲେ, ସମସ୍ତଙ୍କୁ ସେ କହିଲେ, এই ବ୍ୟକ୍ତିକୁ ସେ ବ୍ୟକ୍ତି କୌଣସି ସ୍ପେଶାଲ ବ୍ୟକ୍ତିଙ୍କୁ ସେ କହିନାହାନ୍ତି, ପ୍ରତ୍ୟେକ ମାନବ ଜାତିକୁ ସେ କହନ୍ତି, ଯଦି ତୁମେ ମୋ ପଛରେ ଚାଲିବା ପାଇଁ ଚାହୁଁଛ, ମୋହର ଅନୁଗମନ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ନିଜକୁ ଅସ୍ୱୀକାର କରିବାର ଅଛି। ତୁମେ ଦୁନିଆ ପଛରେ ଯିବାକୁ ଚାହୁଁଛ, ତୁମେ କୌଣସି ରାଜନେତା ପଛରେ ଯିବା ପାଇଁ ଚାହୁଁଛ, ତୁମେ କୌଣସି ଫିଲ୍ମ ଷ୍ଟାର ପଛରେ ଯିବା ପାଇଁ ଚାହୁଁଛ, ତାହେଲେ ତୁମେ ଯେମିତି ପାରିଲା ସେମିତି ତୁମେ ଯାଇପାରିବ। ମାତ୍ର ମୋ ପଛରେ ତୁମେ ଆସିବା ପାଇଁ ଚାହୁଁଛ, ତାହେଲେ କଣ୍ଡିସନ୍ ଅଛି ଯେ ତୁମେ ନିଜକୁ ଅସ୍ୱୀକାର ନ କଲେ ତୁମେ ମୋ ପଛରେ ଚାଲିପାରିବ ନାହିଁ। ଆଜି ଅସୁବିଧା ହେଉଛି ସେଇଟା।
आमे निजको आमे अस्वीकार करि पारुना। प्रभु आमानकु कहउचंती तांको पछे जिबार अछि, ताहाले निजको आमे अस्वीकार निजको नाही कहिबार अछि। प्रभु जो समय आम जोड़ा कहउचंती प्रभु को आमे हाँ कहिबार अछि आ निजको आमे नाही कहिबार अछि। प्रभु यीशु ख्रीष्ट से गेतसेमनी बगीचारे से पिता परमेश्वर निकट प्रार्थना करी कहंती, पिता मोर इच्छा नुहे तुमर इच्छा। प्रिय माने आमे मध्य सेही प्रकार आम मानकर प्रार्थना हेबार अछि जे प्रभु मो इच्छा नुहे तुम इच्छा। केबे केबे प्रतिदिन आमे निजको अस्वीकार करिबा अछि, निजको नाही कहिबार अछि आउ प्रभु यीशु ख्रीष्ट को आमे हाँ कहिबार अछि। न हेले आमे प्रभु यीशु ख्रीष्ट को पछरे आमे कदापि आमे चली परिबु नाही। मु आपण मानक निकटरे पंचम विषय मु रखिबा पई चाहे। पंचम विषय मु आपण मानक निकटरे रखिबा पई चाहे ताहा माने माथ्यू लिखित सुसमाचार 6 अध्याय 24 पद। कौनसी लोक दुई प्रभुंकर दास होई पारे नहीं, कारण से जनक घृणा करिबो और अन्य जनक प्रेम करिबो, अथवा जनक प्रति अनुरक्त हेबो और अन्य जनक अवज्ञा करिबो। तुम्भे माने ईश्वर और धन उभयर दास होई पार नहीं। प्रिय माने मु पंचम विषय आपण मानक निकटरे रखिबा पई चाहे जे आमे उभय ईश्वरंकर आउ धनर सेवा करि परिबा नहीं। प्रभु यीशु ख्रीष्ट आमको एई जगारे अति स्पष्ट भाବରେ कहिसंती एई जगतरे दुईटा प्रभु अछंती, गोटिए हेला धन आउ गोटिए हेला परमेश्वर। आउ अनेक लोक से माने भाबंती गोटिए शैतान आउ गोटे प्रभु परमेश्वर, से माने भाबंती सेमती। मात्र एई जगारे प्रभु यीशु ख्रीष्ट शैतान को से प्रभु बा मालिक बोली से कहि नाहंती, मात्र कहिसंती धन को। आ गोटे ख्रिस्टियन विश्वासी भावरे आमे एहा निहाती जानिबार आवश्यक रहिछि, आमे धन और परमेश्वरंकर एकाथरे आमे सेवा करि परिबा नाही। आमे होई पारे धनर सेवा करि परिबा, होई पारे आमे प्रभुंकर सेवा करि परिबा। आमे ए दुईटा मिसै किना आमे सेवा करि परिबा नाही। आमे सेति पाई प्रिय माने गोटे ख्रिस्टियन विश्वासी भावरे आमे जानिबा आमे कहार सेवा करूछु, आमे किए आमर प्रभु अटंती, कहार आमे आराधना करूछु। कारण आमे केबे हेले मध्य दुई प्रभुंकर दास आमे हेई परिबा नाही। एहा गोटे ख्रिस्टियन भल भाव जानिबार अछि। धन आमको दरकार, मात्र धन को सब बेले आमे दास कर रखिबा, कारण धन होछि गोटे उत्तम दास आ गोटे खराब मालिक। सेति पाई पाउल तिमोथी को से लिखंती जे धन लोभ समस्त अनिष्टर मूल। शैतान को से समस्त अनिष्टर मूल बोली से कहउनाहांती, आ शैतान मध्य समस्त अनिष्टर मूल नहीं। प्रभु यीशु ख्रीष्ट से आमानको सिखाउचंती जे धन लोभ समस्त दुनिया रे जेतिकी अनिष्ट रहिछि से सब अनिष्टर मूल होछि धन नहीं, धनर लोभ। धनर लोभ होछि समस्त अनिष्टर मूल। ख्रिस्टियन विश्वासी भावरे ए पंचम विषय आमे निहाती जानिबार आवश्यक जे आमे उभय धन आ परमेश्वरंकर आमे सेवा करि परिबा नाही। मु आपण मानक निकटरे षष्ठ विषय रखुछि, ताहा हैला जहन लिखित सुसमाचार 13 अध्याय 35 पद। जदि तुम्भ मानकर परस्पर प्रति प्रेम थाए, ताहा हेले तुम्भे माने जे मोहर शिष्य एहा समस्ते तो द्वारा ज्ञात हेबे। प्रिय माने आमे प्रभु यीशु ख्रीष्टंकर शिष्य अटु। लोक माने आम मानकर पोशाक, आम मानकर बुद्धि ज्ञान, आम मानकर टंका पैसा ए सब देखिकिना जे आमे जे प्रभु यीशु ख्रीष्टंकर शिष्य एहा जगत जानिबे नाही। जगत कौन जानिबे? एमाने ख्रिस्टियन लोक बोली जानिबे। मात्र जदि आमे प्रभु यीशु ख्रीष्टंकर शिष्य जदि आमे जानन्तु, ताहाले आमे को से कहंती जे आमको परस्पर प्रति प्रेम रहिबार अछि। गोटे ख्रिस्टियन एहा निहाती जानिबार आवश्यक रहिछि, जदि से प्रभु यीशु ख्रीष्टंकर शिष्य बोली जगत जानू, ताहाले परस्पर प्रति प्रेम रहिबार आवश्यक। जो चर्च रे आमे बसुछु,
जो घरे आमे रहुछु जो सहित आमे सहभागिता करुछु आमे सेमानंकु आमे प्रेम करिबाकू पड़िबो आउ आमे प्रेम करूना हूँ ताहाले आमे क्रिश्चियन ही जिवो आमे मात्र जीशु कर शिष्य आमे ही परिबो नाही आउ से पॉइंट रे मु आपण मानकु आउ थर मिसेबा पई चाहे परस्पर को प्रेम करिबाकू पड़िबो आउ परस्पर को क्षमा देबाकू पड़िबो परस्पर को प्रेम आ परस्पर को क्षमा मु आपण मान निकट रे सप्तम विषय मु रखिबा पई चाहे सप्तम विषय एहा अटे जे आमकु प्रभु यीशु ख्रीष्टंकर सेही गौरवमय मेघमाଳାର आगमन निमंते प्रस्तुत हेबाकू पड़िबो मु आपण मान निकट रे सातोटी विषय रखिली प्रथम विषय आम भरोसा संबंध रे जदि केही आमको प्रश्न करे ताहाले आमे उत्तर देवा पाई सबु समय रे आमे प्रस्तुत रहिबार आ मन परिवर्तन आ विश्वास द्वारा ही आमे परित्राण पाई परिबा प्रतिदिन आमको पवित्र आत्मा रे पूर्ण हेबाकू पड़िबो आ निजको अस्वीकार न कले आमे प्रभु यीशु ख्रीष्टंकर अनुगमन करि परिबा नाही आ आमे टंका आ प्रभु उभयंकर आमे सेवा करि परिबा नाही मु षष्ठ विषय आपण मान को कहली परस्पर को प्रेम करिवार अछि आ परस्पर को क्षमा देवार अछि आ सप्तम विषय जे प्रभु यीशु ख्रीष्टंकर आगमन निमंते आमे निजको प्रस्तुत करिवार अछि आज एही जगत रे प्रभु यीशु ख्रीष्टंकर आगमन रो चिन्ह लक्षण डेट ए सब विषय नै बहुत चर्चा चली बहुत प्रचार मध्य चली मात्र प्रभु यीशु ख्रीष्टंकर सेही मेघमाଳାର गौरवमय आगमन निमंते आमको क्यों प्रकार भाव प्रस्तुत हेबाकू पड़िबो ए शिक्षा बहुत अल्प रही आमको प्रभु यीशु ख्रीष्टंकर आगमन निमंते निजको प्रस्तुत करिवार अछि मु आपण मान निमटे सातोटी विषय रखिली जे प्रत्येक क्रिश्चियन विश्वासी यह निहाती जानिबार आवश्यक रही मु आशा करे एही संदेश आपण मानकु आशीर्वाद आनीदेव आपण मान जीवन रे गोटे नुआ उद्योग आनीदेव प्रभु आम समस्त को प्रचुर परिमाण रे आशीर्वाद करंतु।